ବିନାୟକ ଦାମୋଦର ସାବରକର ଥିଲେ ଜଣେ ଭାରତୀୟ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ଆଜନ୍ମ ଦେଶଭକ୍ତ ଏବଂ ଭାରତକୁ ଭଲ ପାଉଥିବା ଜଣେ ଦୂରଦ୍ରଷ୍ଟା ଥିଲେ। ତା ସହିତ ସେ ଅନ୍ୟ ଧର୍ମରେ ଧର୍ମାନ୍ତରିତ ହିନ୍ଦୁମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା 50 ବର୍ଷର ଆଜୀବନ କାରାଦଣ୍ଡ ମଧ୍ୟ ହୋଇଥିଲା। ଖାଲି ଏତିକି ନୁହେଁ, ଭାରତ ସ୍ୱାଧୀନ ହେବା ପରଠାରୁ ଶାସନ ବ୍ୟବସ୍ଥାରେ ଥିବା ଲୋକମାନେ ବୀର ସାବରକରଙ୍କୁ ଏକ ଖଳନାୟକ ଭାବେ ଚିତ୍ରିତ କରିବାକୁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ। ଏହା ସତ୍ତ୍ୱେ ସାବରକରଙ୍କ ଚରିତ୍ରକୁ ମଳିନ କରିବାରେ ସେମାନଙ୍କୁ ସଫଳତା ମିଳିନଥିଲା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ବୀର ସାବରକରଙ୍କ ଜୀବନୀ ବିଷୟରେ ଜାଣିବା, ଯାହାକୁ ସବୁବେଳେ ଲୋକମାନଙ୍କ ଠାରୁ ଲୁଚା ଯାଇଛି। ବିନାୟକ ଦାମୋଦର ସାବରକର ମହାରାଷ୍ଟ୍ରର ନାସିକ ସହର ନିକଟସ୍ଥ ଭାଗୁର ନାମକ ଏକ ଗ୍ରାମରେ 1883 ମେ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦାମୋଦର ସାବରକର ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାଧାବାଇ। ଏହା ସହିତ ତାଙ୍କର 3 ଜଣ ଭାଇ ଭଉଣୀ ମଧ୍ୟ ଥିଲେ, ଯିଏକି ଗଣେଶ, ନାରାୟଣ ଏବଂ ତାଙ୍କ ଭଉଣୀ ମୈନା। ଯେତେବେଳେ ତାଙ୍କୁ 9 ବର୍ଷ ବୟସ ହୋଇଥିଲା ସେତେବେଳେ ତାଙ୍କ ମାତାଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ ଏହାର 7 ବର୍ଷ ପରେ ପ୍ଲେଗ୍ ମହାମାରୀ ଯୋଗୁଁ ତାଙ୍କ ପିତା ମଧ୍ୟ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାମାତାଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ଭାଇ ପରିବାର ଦାୟିତ୍ୱ ନେଇଥିଲେ। ଯଦି ଆମେ ତାଙ୍କ ଶିକ୍ଷାବୃତ୍ତି ଦେଖିବା ହେଲେ ସାବରକର 1901 ନାସିକର ଶିବାଜୀ ଉଚ୍ଚ ବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିଲେ। ମେଟ୍ରିକ୍ ପାସ୍ କଲାପରେ 1902 ସେ ପୁଣେର ଫର୍ଗୁସନ୍ କଲେଜରେ ନାମ ଲେଖାଇଥିଲେ ଏବଂ ବିଏ ଡିଗ୍ରୀ ହାସଲ କରିଥିଲେ। ଡିଗ୍ରୀ ହାସଲ କଲାପରେ ବିନାୟକ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡକୁ ଯାଇଥିଲେ ଏବଂ ଇଂଲଣ୍ଡରେ ଗ୍ରେସ୍ ଇନ୍ ଲ କଲେଜରେ ଯୋଗ ଦେଇଥିଲେ, ଯେଉଁଥିରେ ଶ୍ୟାମଜୀ କ୍ରିଷ୍ଣା ବର୍ମା ତାଙ୍କୁ ସାହାଯ୍ୟ କରିଥିଲେ। ଲଣ୍ଡନରେ ଥିବା ସମୟରେ ସେ ସାଥୀ ଭାରତୀୟମାନଙ୍କୁ ସ୍ୱାଧୀନ ପାଇଁ ପ୍ରେରଣା ଦେଇଥିଲେ ଏବଂ ବ୍ରିଟିଶ ସରକାର ବିରୋଧରେ ଲଢ଼ିବା ପାଇଁ ମୁକ୍ତ ଭାରତ ସମାଜର ଗଠନ କରିଥିଲେ। ସାବରକର ଯେଉଁ ଥିଲେ ସେ ନିଜସ୍ୱ ସ୍ୱାଧୀନତା ଚାହୁଁଥିଲେ, ଯେଉଁଥିରେ ଆମେ ନିଜେ ନିଜ ପାଇଁ ଆଇନ ତିଆରି କରିପାରିବା। କୁହାଯାଏ ସାବରକର ବିଶ୍ୱର ରାଜନୈତିକ ଇତିହାସରେ ପ୍ରଥମ ରାଜନୈତିକ ନେତା ଥିଲେ ଯାହାକୁ 2 ଜନ୍ମ ଅର୍ଥାତ 50 ବର୍ଷର କାରାଦଣ୍ଡ ଆଦେଶ ହୋଇଥିଲା। ବୀର ସାବରକର ହେଉଛନ୍ତି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ରାଜନୈତିକ ନେତା ଯିଏ ସର୍ବପ୍ରଥମେ ବିଦେଶୀ ବସ୍ତ୍ରକୁ ଜଳାଇଥିଲେ। ସାବରକର 1857 କ୍ରାନ୍ତିକୁ ଗଭୀର ଭାବରେ ଅଧ୍ୟୟନ କରିଥିଲେ ଏବଂ ଏକ ପୁସ୍ତକ ମଧ୍ୟ ଲେଖିଥିଲେ ଯାହା ଥିଲା ଦ ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଏବଂ ଏହି କ୍ରାନ୍ତିକୁ ସେ ସ୍ୱାଧୀନତା ନିମନ୍ତେ ପ୍ରଥମ ସଂଗ୍ରାମ ବୋଲି କହିଥିଲେ, କିନ୍ତୁ ବ୍ରିଟିଶ ସରକାର ଏହି ପୁସ୍ତକଟିକୁ ବ୍ୟାନ୍ କରିଦେଇଥିଲେ। 1909 ତାଙ୍କର ଏକ ବନ୍ଧୁ ମଦନଲାଲ ଡିଙ୍ଗରା ସାର୍ ୱିଲିୟମ୍ ହଟ୍ କର୍ଜନ୍ ୱେଲିଙ୍କୁ ହତ୍ୟା କରିଥିଲେ, ଯାହାକି ପରେ ହତ୍ୟା ଅଭିଯୋଗରେ ସାବରକର ଏବଂ ତାଙ୍କ ବନ୍ଧୁ ମଦନଲାଲଙ୍କୁ ବ୍ରିଟିଶ ସରକାର ଗିରଫ କରିଥିଲା ଏବଂ ତାଙ୍କୁ ପାଣି ଜାହାଜ ଜରିଆରେ ଭାରତ ଅଣାଯାଉଥିଲା। ସେତେବେଳେ ସାବରକର ଜାହାଜର ଝରକା ଭାଙ୍ଗି ସମୁଦ୍ରକୁ ଡିଆଁ ମାରିଦେଲେ। ତାପରେ ସମୁଦ୍ରରୁ ପହଁରି ପହଁରି ସମୁଦ୍ର ପାର କରି ତାର୍ସିଲର ଉପକୂଳରେ ପହଞ୍ଚିଥିଲେ। ସେ ଭାବିଥିଲେ ଯେ ପରବର୍ତ୍ତୀ ଯୋଜନା ଅନୁସାରେ ତାଙ୍କର ମିତ୍ରମାନେ ସମୁଦ୍ର ତଟରେ ପହଞ୍ଚିଥିବେ, ତେବେ ତାଙ୍କ ମିତ୍ରମାନଙ୍କର ସେଠାରେ ପହଞ୍ଚିବାର କିଛି ବିଳମ୍ବ ହୋଇଥିଲା, ତେଣୁ ପୋଲିସ ତାଙ୍କୁ ପୁଣି ଗିରଫ କରିନେଇଥିଲା। ଏହାପରେ ତାଙ୍କୁ 50 ବର୍ଷର ଆଜୀବନ କାରାଦଣ୍ଡ ହେବା ସଙ୍ଗେ ସଙ୍ଗେ ତାକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସେଲୁଲାର ଜେଲ୍ ବା କଳାପାଣି ଜେଲ୍କୁ ପଠାଯାଇଥିଲା। ସେଠାରେ ବନ୍ଦୀମାନଙ୍କୁ କୋଠୋର ଦଣ୍ଡ ଦେବା ସହିତ କୋଠୋର ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। ସେମାନଙ୍କୁ ଗଛ କାଟିବା, କାଠ ଚିରିବା, ଜଙ୍ଗଲ ସଫା କରିବା ଭଳି ଅନେକ କାମ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ପେଟ ଭରା ଖାଇବା ପାଇଁ ମଧ୍ୟ ଦିଆଯାଉନଥିଲା। ସେତେବେଳେ ସାବରକର ତାଙ୍କ ଦଣ୍ଡକୁ କୋହଳ କରିବା ପାଇଁ ଅନେକ ଥର ରାଜକ୍ଷମା ଆବେଦନ କରିଥିଲେ। ଅନେକ ଥର ରାଜକ୍ଷମା ମାଗିଲା ପରେ ତାଙ୍କୁ 1921 ଜେଲ୍ରୁ ଛାଡ଼ି ଦିଆଯାଇଥିଲା। କୁହାଯାଏ 1948 ଗାନ୍ଧିଜୀଙ୍କୁ ନାଥୁରାମ ଗୋଡ଼ସେ ଯେଉଁ ହତ୍ୟା କରିଥିଲେ ସେଥିରେ ସାବରକର ମଧ୍ୟ ଅଭିଯୁକ୍ତ ଥିଲେ, କିନ୍ତୁ ପରେ ଦୋଷୀ ସାବ୍ୟସ୍ତ ନହେବା ଦ୍ୱାରା ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ପରିଶେଷରେ 1966 ଫେବୃଆରୀ 26 ଖାଦ୍ୟ ଓ ଜଳ ତ୍ୟାଗ କରିବାରୁ 83 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିନାୟକ ଦାମୋଦର ସାବରକରଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓଟିକୁ ବୁଝିପାରୁଥିବେ। ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।